ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିଥିବ, ରୁଷି ଯାଇଥିବା ମଣିଷକୁ ମନେଇ ହେବ, ହେଲେ ବଦଳି ଯାଇଥିବା ମଣିଷକୁ କେବେ ବି ମନେଇ ହେବନି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଭଲ କଥାକୁ ପ୍ରଥମେ ଏ ଦୁନିଆ ଅସ୍ୱୀକାର କରିଥାଏ, ତାପରେ ବିରୋଧ କରିଥାଏ, ଆଉ ଶେଷରେ ସ୍ୱୀକାର କରିଥାଏ। ଲକ୍ଷ୍ୟ ଆମେ ସେତେବେଳେ ହାସଲ କରିପାରିବା ଯେତେବେଳେ ଆଶା ତ ଥାଏ, ହେଲେ ହରେଇବାର ଭୟ କିଛି ନଥାଏ। ଚେହେରା, ବସ୍ତ୍ର ସବୁବେଳେ ମିଛ କହେ। ମଣିଷକୁ ଚିହ୍ନିବାକୁ ହେଲେ ତାର ବ୍ୟବହାରକୁ ଅନୁସରଣ କରିବା ପାଇଁ ପଡ଼ିବ। ଟଙ୍କା ଠାରୁ ସମୟ ବହୁତ ମୂଲ୍ୟବାନ। ଟଙ୍କାକୁ ଆମେ ଉପାର୍ଜନ କରିପାରିବା, ହେଲେ ବିତି ଯାଇଥିବା ସମୟକୁ କଦାପି ଆମେ ଫେରି ପାଇପାରିବା ନାହିଁ। ଯେତେବେଳେ ପାଖରେ ଟଙ୍କା ନଥାଏ, ପରିଚିତ ଲୋକମାନଙ୍କ ଆଗରେ ମଣିଷଟା ଅପରିଚିତ ପାଲଟିଯାଏ। ଯଦି ସଫଳତା ପାଇଁ ତୁମର ସଂକଳ୍ପ ଶକ୍ତିଶାଳୀ, ତେବେ ତୁମକୁ ବିଫଳତା କେବେ ବି ଅତିକ୍ରମ କରିପାରିବ ନାହିଁ। ବାପାଙ୍କ ହୋଟେଲରୁ ବାହାରି ଆସିଲେ ଗଣ୍ଡାଏ ଭାତର ମୂଲ୍ୟ ଜଣାପଡ଼େ। ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ, ହେଲେ ଆମମାନଙ୍କର କାରିନାମା କିଛି ଅଜବ ପ୍ରକାର। ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରେ, ପ୍ରଶୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଅବିଶ୍ୱାସ କରେ, ସ୍ୱାର୍ଥ ଥିଲେ ଆପଣାର ହୁଏ, ସତ କହିଲେ ମିଛ ଭାବେ, ଆଦର କଲେ ଖୋସାମତି ଭାବେ, ସତ୍ ଉପଦେଶ ଦେଲେ ମୁହଁ ବୁଲାଏ, ସାହାଯ୍ୟ ମାଗିଲେ ଉପଦେଶ ଦିଏ। ସତରେ ଏ ମାନବ ଜାତିଟା ବହୁତ ମହାନ। ନିଜକୁ ଜ୍ଞାନୀ ଭାବନ୍ତୁ, ଅନ୍ୟକୁ କେବେ ମୂର୍ଖ ଭାବନ୍ତୁ ନାହିଁ। ଦୁନିଆରେ କିଛି ବି ଜିନିଷ ଅଦରକାରୀ ନୁହେଁ, କାରଣ ଖରାପ ହୋଇ ପଡ଼ିଥିବା ଘଣ୍ଟା ବି ଗୋଟେ ଦିନର ଦୁଇଥର ସଠିକ୍ ସମୟ ଦେଖାଇଥାଏ। ପୋଖରୀ ପାଣି ଶୋଷ ମେଣ୍ଟେଇ ନପାରେ, ହେଲେ ନିଆଁ ତ ଲିଭେଇ ପାରିବ। ତାହାର ହାତ ଛାଡ଼ ନାହିଁ ଯାହାର ଖରାପ ସମୟ, ତାହାର ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ଆପଣ କେତେ ଠିକ୍ କରିଥିଲେ କେହି ମନେ ରଖନ୍ତିନି, ଆପଣ କେବେ ଭୁଲ କରିଥିଲେ ସମସ୍ତେ ମନେ ରଖନ୍ତି। ବର୍ତ୍ତମାନର ଘୃଣା ପାଇଁ କେବେ ଅତୀତକୁ ବି ଭୁଲ ନାହିଁ, କାରଣ ଭବିଷ୍ୟତ ବି ବର୍ତ୍ତମାନ ଉପରେ ନିର୍ଭର।